तो ହସରେ ଲେଖେ ଯିଏ ତା ଖୁସିର କାହାଣୀ, ତା ବିନା ବଞ୍ଚିବି ପୁଣି କେମିତି ପାରୁନି ଜାଣି। ଆଙ୍କିଛି ମୁଁ ଛବି ତାର, ହାତେ ରଙ୍ଗ ତୁଳି ଧରେ, କେମିତି ଚିରିବି ତାକୁ ବରଷାରେ ଓଦା କରି। ମନ କୁହେ ଦେବି ତାକୁ ମୋର ବାକି ଆୟୁଷ, ତା ସାଥିରେ ଗୋଟେ ଦିନ ମୋର 100 ବରଷ। ଅନ୍ଧାର ତାକୁ ଦବ ଲୁଚେଇ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ୍ ରେ ସମୟ, ଧୀରେ ଧୀରେ ଚାଲ୍ ରେ ସମୟ, ତୁ ଧୀରେ ଧୀରେ ଚାଲ୍ ରେ ସମୟ, ଧୀରେ ଧୀରେ ଚାଲ୍ ରେ ସମୟ।